ପାର୍ଟିର କ୍ୟାଡର ମାନେ 365 ଦିନ କ'ଣ ନା କ'ଣ କାମରେ ଥାନ୍ତି। ଏବେ ପାର୍ଟି ଗୋଟେ ଯୋଜନାବଦ୍ଧ ଭାବରେ ପ୍ରତ୍ୟେକ ବୁଥ ପ୍ରତ୍ୟେକ ଗାଁକୁ କାର୍ଯ୍ୟକର୍ତ୍ତାଙ୍କୁ ପ୍ରେରଣ କରୁଛି। ଏଇଟା ହେଉଛି କେନ୍ଦ୍ରୀୟ ଯୋଜନା, ସମସ୍ତ ସାରା ଦେଶରେ କଥା ହେଉଛି ଯେ କାର୍ଯ୍ୟକର୍ତ୍ତା ଯିବ ଗାଁକୁ, 24 ଘଣ୍ଟା ସେ ଗାଁରେ ବିତେଇବ, ସେ ଗାଁର ଭୂଗୋଳ ଇତିହାସ ସାମାଜିକ ସବୁ ପରିସ୍ଥିତି ବିଷୟରେ ଜ୍ଞାନ ଅର୍ଜନ କରିବ, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବ। ମୋଦିଙ୍କ ଦ୍ୱାରା ଯେତେ ସବୁ ଯୋଜନା ଆସିଛି ସେ ଯୋଜନାର କାର୍ଯ୍ୟାନ୍ୱୟନ କେମିତି ହେଇଛି, ଯୋଗ୍ୟ ହିତାଧିକାରୀ ପାଇଛନ୍ତି କି ନାହିଁ ସେ ବିଷୟରେ ଅନୁଧ୍ୟାନ କରିବ, ଅର୍ଥ ଲାଭାର୍ଥୀ ହିତାଧିକାରୀ ଏମାନଙ୍କ ସାଥିରେ ମିଶିବ। 24 ବର୍ଷର ସେ ସରକାର ଯେଉଁ ଚାଲିଛି ରାଜ୍ୟରେ, ସେ ସରକାରର ସମ୍ପର୍କରେ ଲୋକଙ୍କର ମତ କ'ଣ, ଲୋକ କେତେ ଉପକୃତ ହୋଇଛନ୍ତି, କେତେ ବିକାଶ ହୋଇଛି କି ହେଇନି, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବ। ମୋଟ ଉପରେ ମୋଦିଙ୍କ ବାର୍ତ୍ତାକୁ ତଳେ ପହଞ୍ଚାଇବା, ମୋଦିଙ୍କ ଯୋଜନା ଗୁଡ଼ିକ ସମ୍ପର୍କରେ ସଚେତନ କରାଇବା ଏବଂ 24 ବର୍ଷ ସରକାର ସମ୍ପର୍କରେ ଯେଉଁ ଆକ୍ରୋଶ ହୋଇଛି ଲୋକଙ୍କ ଭିତରେ ତାକୁ ଜାଗ୍ରତ କରାଇବା ପାଇଁ ବିଜେପି କାର୍ଯ୍ୟକର୍ତ୍ତା ଗାଁକୁ ଯିବ। ନାଇଁ ଶୁଣନ୍ତୁ, ହଁ, ଯେଉଁ ଦୁର୍ବଳ ସ୍ଥିତି, ଇଏ ଯେଉଁ କାର୍ଯ୍ୟକର୍ତ୍ତା ଯିବେ, ଇଏ ବି ସେ ବୁଥରେ ଆମର ଯେଉଁ ବୁଥ୍ କମିଟି ହେଇଛି, କେତେ ଜଣ କମିଟି ହେଇଛି, ଆଉ କେତେ ଜଣ ଆବଶ୍ୟକତା ଅଛି, ଆଉ କିଏ ପ୍ରମୁଖ ଲୋକ ସେଥିରେ ସାମିଲ ହେଇପାରିବେ, ଇଏ ତଥ୍ୟ ବି ସେ ସେଦିନ ଅନୁଧ୍ୟାନ କରିବ। ଅର୍ଥ ବୁଥ୍ କମିଟି ସମ୍ପର୍କରେ ପ୍ରତ୍ୟକ୍ଷ କରିବ, ଆମ ଦଳ ସମ୍ପର୍କରେ ଏବଂ ସାମାଜିକ ଅନ୍ୟ ଦଳ ଲୋକମାନଙ୍କ ସାଙ୍ଗରେ ବି ସମ୍ପର୍କ କରିବ, ବିଭିନ୍ନ ବର୍ଗର ଲୋକ ହାତରେ ମିଶିବ, ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ, ବିଭିନ୍ନ ସାମାଜିକ ସଂଗଠନ ଏମାନଙ୍କ ହାତରେ ମିଶିବା ପାଇଁ ପ୍ରତ୍ୟେକ ବୁଥ୍କୁ ଜଣେ ଜଣେ କାର୍ଯ୍ୟକର୍ତ୍ତା ଯିବେ। ସାରା ଭାରତ ବର୍ଷରେ ଯେତେ ବୁଥ୍ ସେତିକି ବୁଥ୍କୁ ସେତିକି କାର୍ଯ୍ୟକର୍ତ୍ତା ଯିବେ, ଗୋଟିଏ ବୁଥ୍ ଜଣେ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ଆମର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆମର ମୋଦିଙ୍କର ଯେତକ ଜନକଲ୍ୟାଣକାରୀ ଯୋଜନା ତାକୁ ନେଇକି ଆମେ ଗାଁକୁ ଗାଁ ପହଞ୍ଚିବୁ, ଗାଁର ପ୍ରତ୍ୟେକ ବ୍ୟକ୍ତିକୁ। କାରଣ ନରେନ୍ଦ୍ର ମୋଦିଙ୍କର ଯୋଜନାରେ ପ୍ରତ୍ୟେକ ବ୍ୟକ୍ତି ଏଠି ଲାଭାର୍ଥୀ, ପ୍ରତ୍ୟେକ ଲାଭାର୍ଥୀ ଗାଁର ପ୍ରତ୍ୟେକ ବ୍ୟକ୍ତି ପାଖରେ ଆମେ ପହଞ୍ଚିବୁ। ଆମେ ଏଇ ଯୋଜନା ଆଉ ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ନେତୃତ୍ୱ ପାଇଁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ 2024କୁ କେମିତି ନିର୍ବାଚନ ଆମେ ଜିତିବୁ ତାକୁ ନେଇକି ଆଜିର ଆମର ଏଠିକାର ରଣନୀତି ପ୍ରସ୍ତୁତ ହେଉଛି, ତାକୁ ନେଇକି ଆଜି ଏ ଗାଁକୁ ଚାଲ ବୈଠକ। କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଦାୟିତ୍ୱ ଦେଇଛନ୍ତି ସେହି ପରିପ୍ରେକ୍ଷୀରେ ଗାଁକୁ ଚାଲ ଅଭିଯାନ ଭାରତୀୟ ଜନତା ପାର୍ଟିର ଆଜି ପୁରୀ ଜିଲ୍ଲାରେ ଆମର 38 ମଣ୍ଡଳରୁ ଯେଉଁ ଟୋଲି କରାଯାଇଛି, ସମସ୍ତ କାର୍ଯ୍ୟକର୍ତ୍ତା ମଣ୍ଡଳ ସଭାପତି ନେତୃତ୍ୱମାନେ ଆମର ଏଠି ଗାଁକୁ ଚାଲ ଅଭିଯାନର କର୍ମଶାଳା କରାଯାଉଛି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରତ୍ୟେକ ଗାଁକୁ ଯାଇ କିଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଯେଉଁ ଲାଭାର୍ଥୀ ଅଛନ୍ତି ତାଙ୍କ ସହିତ ଭେଟିବେ ଏବଂ ବିଜୁ ଜନତା ଦଳର ଯେଉଁ ଭ୍ରଷ୍ଟ ଶାସନ ଚାଲିଛି, ଯେଉଁ ଅତ୍ୟାଚାରିତ ହେଉଛନ୍ତି ଲୋକମାନେ, ତା ବିରୁଦ୍ଧରେ ଜନମତ ସୃଷ୍ଟି କରିବେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ ତୃଣମୂଳ ସ୍ତରରୁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଜିର ହେଉଛି ଇଏ କର୍ମଶାଳା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆପଣ ଜାଣିଛନ୍ତି ଗୋଟିଏ ସାଂଗଠନିକ ପାର୍ଟି, ତା'ର ଆମର ଜିଲ୍ଲାଠୁ ମଣ୍ଡଳ ପର୍ଯ୍ୟନ୍ତ ବୁଥ୍ ପର୍ଯ୍ୟନ୍ତ ଆମର ସାଂଗଠନିକ ଷ୍ଟ୍ରକ୍ଚର ରହିଛି। ତେଣୁ ସାଂଗଠନିକ ନେତୃତ୍ୱରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏ କାର୍ଯ୍ୟକ୍ରମକୁ ତଳସ୍ତର ପର୍ଯ୍ୟନ୍ତ ସଂଗଠନ ନେବ। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଯେଉଁମାନେ ଲାଭାର୍ଥୀ ଅଛନ୍ତି ବିଭିନ୍ନ ଯୋଜନାରେ ଏବଂ କେଉଁ କେଉଁ ମାନେ ଆଉ ଲାଭାର୍ଥୀ ବାକି ରହିଛନ୍ତି, ଏ କଥାକୁ ତଳସ୍ତରରେ ଆମର କାର୍ଯ୍ୟକର୍ତ୍ତା ପହଞ୍ଚିବେ ଏବଂ ବିଜୁ ଜନତା ଦଳ କେନ୍ଦ୍ରୀୟ ଯୋଜନା କିଭଳି ଭାବରେ ହଡ଼ପ କରିକିରି ହରିଲୁଟ୍ କରୁଛି ବିଭିନ୍ନ ଯୋଜନାରେ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାଠୁ ଆରମ୍ଭ କରି ତଳସ୍ତରରେ ଥିବା ଗରିବ ଲୋକଙ୍କର ଯେଉଁ ଅତ୍ୟାଚାରିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ସେମାନଙ୍କ ପାଇଁ ଲଢ଼େଇ ଜାରି ରଖିବ ତଳେ। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ପୁରୀ ଜିଲ୍ଲା କଥା ରହିଲା, ପୁରୀରୁ ଲୋକସଭା ପ୍ରାର୍ଥୀ ସମ୍ବିତ ଭାଇ ଜନସାଧାରଣଙ୍କ ଆଶୀର୍ବାଦରୁ ଏଠୁ ପ୍ରତିନିଧିତ୍ୱ କରିବେ ମୋଦି ସରକାରରେ ଏବଂ ପୁରୀ ଜିଲ୍ଲାରେ 6 ବିଧାନସଭା ଆଜି ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାର୍ଯ୍ୟକର୍ତ୍ତା ଆମର ତଳସ୍ତର ବନ୍ଦ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦେଖନ୍ତୁ, ରାଜନୈତିକ ଦଳ ନିଶ୍ଚିତ ଭାବରେ ବହୁତ ଲୋକ ଆଶାୟୀ ରହିବେ ପ୍ରାର୍ଥୀ ହେବା ପାଇଁ, କିନ୍ତୁ ଆପଣମାନେ ଭଲକି ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ସଂଗଠନରେ ସମସ୍ତଙ୍କୁ ନେଇ କାମ କରେ ଏବଂ ଭାରତୀୟ ଜନତା ପାର୍ଟି ଯିଏ ଲୋକଙ୍କର ଆସ୍ଥା ଭାଜନ ହେବ ତାକୁ ପ୍ରାର୍ଥୀ କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।